ଶ୍ରାବଣ ଋତୁ ପାଇଁ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଏହି ଶକ୍ତିପୀଠ ମଧ୍ୟରେ ଅନ୍ୟତମ ହେଉଛନ୍ତି ବାଙ୍କୀର ଅଧିଷ୍ଠା ଦେବୀ ମା ଚର୍ଚିକାଙ୍କ ପୀଠ। ମା ଚର୍ଚିକାଙ୍କ ପୀଠରେ ଆଜି ହେଉଛି ମହାଷ୍ଟମୀ ପୂଜା, ଯାହାକି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପୂଜା ଆରମ୍ଭ ହୋଇଥାଏ। ଏବଂ ଆଜି ଦେଖିପାରୁଥିବେ ବର୍ତ୍ତମାନ ଭକ୍ତିମୟ ପରିବେଶ ହୋଇଛି, ଏବଂ କାହିଁକିନା ଆଜି ମାଆଙ୍କର ଯେଉଁ ମହାଷ୍ଟମୀ ପୂଜା ରହିଛି, କାହିଁକିନା ଇଏ ହେଉଛି ମାଆଙ୍କର ସବୁଠାରୁ ବଡ଼ ପୂଜା ଯାହାକି କହିପାରିବା। ଆଜି ମାଆଙ୍କର ମହାଷ୍ଟମୀ ପୂଜା, ଯାହାକି ସବୁଠାରୁ ବଡ଼ ପୂଜା ଚର୍ଚିକାଙ୍କ ପୀଠରେ, ଯେଉଁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯେଉଁ ପୂଜା ଥାଏ, ଆଜି ହେଉଛି ଶେଷ ପୂଜା। କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ନୀତିକାନ୍ତି ଅଛି? ଜୟ ମା ଚର୍ଚିକା। ଆଜି ପବିତ୍ର ମହାଷ୍ଟମୀ, ସପ୍ତମୀ ଯୁଗ ମହାଷ୍ଟମୀ। ଆଜି ଆଜି ମାଆଙ୍କର ସକାଳୁ ପହଡ଼ ଖୋଲାଯାଇଥିଲା, ପାଳିଆ ସେବାୟତ ପୂଜାରୀ ସେବାୟତ ସହିତ ମାଆଙ୍କ ପହଡ଼ ଖୋଲାଗଲା। ପହଡ଼ ଖୋଲାଗଲା ପରେ ମାଆଙ୍କୁ ଟିକିଏ କର୍ପୂର ଅଗୁରୁ ଚନ୍ଦନ ପାଣିରେ ମାଆଙ୍କ ମୁଖ ପଖାଳନ କରାଗଲା, ତାଙ୍କୁ ଟିକେ ମାଆଙ୍କୁ ଦନ୍ତ ଧାବନ କରାଗଲା। ତାପରେ ମାଆଙ୍କର ମଙ୍ଗଳା ଆଳତୀ ହେଇଛି। ମଙ୍ଗଳା ଆଳତୀ ପରେ ଏବେ ବେଶ ଚାଲିଛି, ବେଶ ବର୍ତ୍ତମାନ ସରିଯିବ। ବେଶ ସରିଲା ପରେ ମାଆଙ୍କୁ ଆଜି ମହାକାଳୀ ବେଶରେ ସଜ୍ଜିତ କରାଯିବ। ବେଶ ସରିଲା ପରେ ମାଆଙ୍କର ରାଜଗୁରୁଙ୍କ ଦ୍ୱାରା ଏଠି ସୂର୍ଯ୍ୟ ପୂଜା ସମ୍ପାଦିତ ହେବ। ସୂର୍ଯ୍ୟ ପୂଜା ପରେ କଳସ ପୂଜା, କଳସ ପୂଜା ପରେ ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ମାଆଙ୍କର ବଲ୍ଲଭ ଶେଷ ହେବ। ବଲ୍ଲଭ ପରେ ମାଆଙ୍କର ଚଣ୍ଡୀ ପାଠ, ରାମାୟଣ ପଠନ, ଏହିସବୁ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବ। ତାପରେ ମାଆଙ୍କୁ ସକାଳ ଧୂପ ହେବ। ସକାଳ ଧୂପ ପରେ ଛାମୁଚଣ୍ଡୀ ହେବ। ସକାଳ ଧୂପରେ ଯେଉଁ ଭୋଗ ଆମର ତିଆରି ହୋଇଥାଏ, ବଲ୍ଲଭ, ମାଣ୍ଡୁଅ ଆଉ ଗଜା ମୁଗ ଆଖୁ, ଏହିସବୁ ଭୋଗ ପ୍ରସ୍ତୁତ ହୋଇ ମାଆଙ୍କର ସକାଳ ଧୂପ ସମାପନ ହେବ। ଓ ପରେ ପରେ ମାଆଙ୍କର 1:30 ଭିତରେ ମାଆଙ୍କର ଦ୍ୱିତୀୟ ଧୂପ, ଦ୍ୱିପହର ଧୂପ ଆରମ୍ଭ ହେବ, ଯାହା ନୀତି ନିର୍ଘଣ୍ଟ ପ୍ରଶାସନ ଦ୍ୱାରା ହେଇଛି। ଦ୍ୱିପହର ଧୂପ 2:30 ଆରମ୍ଭ ହୋଇ 3:30 ଭିତରେ ସରିବ। ସେଥିରେ ମାଆଙ୍କର ଖେଚେଡ଼ି, ଡାଲମା, ଖଟା, ଶାଗ, କ୍ଷୀରି, କାକରା ଆଉ ବହୁ ବ୍ୟଞ୍ଜନ, ବହୁତ ଆଦି ଯେଉଁ ବ୍ୟଞ୍ଜନ ତାଙ୍କର ଯେଉଁ ମାଆଙ୍କର ଯେଉଁ ଭୋଗ ଲାଗି ହୁଏ, ଭୋଗ ଲାଗି ହେବ। ପରେ ମାଆଙ୍କ ପହଡ଼ କରାଯିବ ଖୁବ୍ କମ୍ ସମୟ ପାଇଁ, 15-20 ମିନିଟ୍ ପାଇଁ ମାଆଙ୍କର ମନ୍ଦିର ପହଡ଼ ବନ୍ଦ କରାହେବ। ପରେ ମାଆଙ୍କ ମନ୍ଦିର ଖୋଲାଯିବ। 6:00 ମାଆଙ୍କର ସନ୍ଧ୍ୟା ଆଳତୀ। ତାପରେ ମାଆଙ୍କୁ ପୁଣି ଥରେ ଯେଉଁ 108 ଯେଉଁ ପାଣି ଆସେ ଆମର ଠାକୁରାଣୀଙ୍କର ଚିତ୍ରୋତ୍ପଳା ନଦୀରୁ, ସେଠୁ ପୁଣି ମାଆଙ୍କୁ ମାର୍ଜନା ଆରମ୍ଭ ହେବ। 8:00 ମାଆଙ୍କୁ ମାର୍ଜନା, ଯେଉଁ ମହିଷାମର୍ଦ୍ଦିନୀ ବେଶ, ଯେଉଁ ରାତ୍ରି ବିହିତ କର୍ମ ପାଇଁ ଯେଉଁ ମହିଷାମର୍ଦ୍ଦିନୀ ବେଶରେ ମାଆଙ୍କୁ ସଜ୍ଜିତ କରାଯିବ, ତାହା ପ୍ରାୟତଃ 10 ଘଟିକା ସମୟରେ ସରିବ। ଏବଂ ପରେ ମାଆଙ୍କର ରାତ୍ରି ଧୂପ ଆରମ୍ଭ ହେବ, ଏବଂ ମାଆଙ୍କର ଯେଉଁ ସନ୍ଧି ପୂଜା, ରାତ୍ରି ବିହିତ କର୍ମ ଯାହା ଅଛି ତାହାକୁ ସମ୍ପାଦନ କରାଯିବ। ଯେ ଆପଣ ଶୁଣୁଥିଲେ ସେବାୟତଙ୍କ ପ୍ରତିକ୍ରିୟା, ଆଜି କେଉଁଭଳି ଭାବରେ ଯେଉଁ ରହିଛି ପୂଜା ଅର୍ଚ୍ଚନା ମାଆଙ୍କର, ସେ ସମ୍ପୂର୍ଣ୍ଣ ଶୁଣୁଥିଲେ, ସେ ହେଉଛି ଏମିତି ସୂଚନା ଦେଉଥିଲେ। ତା ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କେଉଁଠି ଆସିଥିଲେ ଆଜି ମାଆଙ୍କର ମହାଷ୍ଟମୀ ପୂଜା, କେମିତି କ'ଣ ଦର୍ଶନ ହେଇଛି? ବାଙ୍କୀରୁ ଆସିଥିଲୁ ଆଜି ମାଆଙ୍କର ମହାଷ୍ଟମୀ ପୂଜା, ଭକ୍ତମାନଙ୍କର ଭିଡ଼ ବି ଲାଗିଲାଣି। ମୁଁ ପ୍ରଥମେ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଯେମିତି କହିପାରିବେ ଯେଉଁ ମାଆଙ୍କର ପୀଠ ଦେଖନ୍ତୁ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି, କାହିଁକିନା ଯେହେତୁ ଆଜି ମାଆଙ୍କର ମହାଷ୍ଟମୀ ପୂଜା ରହିଛି, ଏବଂ ସମ୍ପୂର୍ଣ୍ଣ ପରିବେଶ ଚଳଚଞ୍ଚଳ ହେବା ସହିତ ମାଆଙ୍କ ପୀଠ ମଧ୍ୟ ଚଳଚଞ୍ଚଳ ହୋଇଛି। କଟକ ଜିଲ୍ଲା ବାଙ୍କୀରୁ ତାପସ ଜେନା, ନନ୍ଦିଘୋଷ ଟିଭି।